তো পরিসংখ্যানে পেলে দেখো, পরিসংখ্যান বা স্ট্যাটিস্টিক্স, ତୁମର ନବମ ଶ୍ରେଣୀରେ ଅଳ୍ପ ଅଳ୍ପ ଦେଇଛି, ସେତିକି ତଥାପି ପଢ଼ିବା ପରିସଂଖ୍ୟାନ ବିଷୟରେ। ପରିସଂଖ୍ୟାନ ପିଲେ ତୁମେ ପୂର୍ବ ଶ୍ରେଣୀରେ ପଢ଼ିଥବ ହେଲା, ତଥ୍ୟ ସଂଗ୍ରହ କରିବା ବା କୌଣସି ତଥ୍ୟ ବିଷୟରେ ଆନାଲିସିସ୍ କରିବା। ଆନାଲିସିସ୍ ମାନେ ମାନେ ଭଲ କି ତାକୁ ପର୍ଯ୍ୟବେକ୍ଷଣ କରିବ, ପ୍ରସ୍ତୁତି କରିବ, ସାରଣୀ ପ୍ରସ୍ତୁତିକରଣ, ରାଶିକୃତ ବାରମ୍ବାରତା ନିର୍ଣ୍ଣୟ, ତଥ୍ୟବଳୀର ଲୌକିକ ପରିପ୍ରକାଶ, ଯେମିତି ସ୍ତମ୍ଭ ଲେଖ, ହିଷ୍ଟୋଗ୍ରାମ, ଭୂତ ଲେଖ, ଏଗୁଡ଼ା ସବୁ ଅଷ୍ଟମରେ ଥିଲା ହେଲା। ଏ ବିଷୟରେ ତମେ ଟିକେ ଟିକେ ଜାଣିଛ, କିନ୍ତୁ ପରିସଂଖ୍ୟାନ ବିଷୟରେ ଆମେ ଜାଣିବା। ପରିସଂଖ୍ୟାନ ପ୍ରତି ଶବ୍ଦ ପିଲେ କୋଉଠୁ ଆଇଛି ଦେଖ, ଏଇ ୱାର୍ଡଟାକୁ ମନେ ରଖିବ, ବେଳେବେଳେ ପରୀକ୍ଷାରେ ପଚାରି ଦେଉଛି ଷ୍ଟାଟିଷ୍ଟିକ୍ସ କ'ଣ, ଷ୍ଟାଟିଷ୍ଟିକ୍ସ ହେଲା ଇଂରାଜୀର, ଏଇଟା କୋଉଠୁ ଆଇଛି ନା ଷ୍ଟାଟସ୍ ଲାଟିନ୍ ଶବ୍ଦରୁ ଆଇଛି ହେଲା, ଲାଟିନ୍ ଶବ୍ଦ ଷ୍ଟାଟସ୍ ବା ଇଟାଲୀ ଶବ୍ଦ ଷ୍ଟାଟିଷ୍ଟାରୁ ଆସିଛି। ତେଣୁକରି ଏଇ ଯୋଉ ସବୁ ଶବ୍ଦର ଅର୍ଥ ହଉଛି ରାଜନୈତିକ ଅବସ୍ଥା। କୋଉ ଅବସ୍ଥା? ରାଜନୈତିକ ଅବସ୍ଥା, ବେସିକାଲି ଲୋକମାନଙ୍କୁ କାଉଣ୍ଟ କରିବା ପାଇଁ, ଗଣିବା ପାଇଁ ଏଗୁଡ଼ା ବ୍ୟବହାର କରାଗଲା। ତ ଏଗୁଡ଼ାକ ହଉଛି କ'ଣ, ରାଜନୈତିକ ଅବସ୍ଥା। ଭାରତବର୍ଷରେ ସେମିତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଶାସନ କାଳରେ ପରିସଂଖ୍ୟାନର ବହୁଳ ବ୍ୟବହାର ହୋଇଥିବାର ଅନେକ ସୂଚନା ମିଳେ। କୌଟିଲ୍ୟ ଅର୍ଥଶାସ୍ତ୍ରରୁ ଖ୍ରୀଷ୍ଟପୂର୍ବ 300 ବେଳକୁ ମଧ୍ୟ ଭାରତ ଭୂଖଣ୍ଡରେ ଅତ୍ୟନ୍ତ ଉନ୍ନତ ଧରଣର ପରିସଂଖ୍ୟାନ ପଦ୍ଧତି ଅନୁସରଣ କରାଯାଉଥିବାର ଯଥେଷ୍ଟ ପ୍ରମାଣ ମିଳେ। ଆକବରଙ୍କ ରାଜତ୍ୱ କାଳରେ ବି ଯୋଉ ଜମିଜମା ହିସାବ ରାଜସ୍ୱ ମନ୍ତ୍ରୀ କିଏ ଥିଲେ, ତୋଡରମଲ ହେଲା, ସେ ଜମି ଆଉ ଶସ୍ୟ ଉପାଦାନ ସମ୍ବନ୍ଧୀୟ ଉନ୍ନତ ଧରଣର ପରିସଂଖ୍ୟାନ ସଂଗ୍ରହ କରୁଥିବାର ସୂଚନା ଭାରତୀୟ ଇତିହାସରୁ ଜଣାଯାଏ। ରାଜ୍ୟ ଶାସନ ପରିସଂଖ୍ୟାନ ପ୍ରଭୃତି ବ୍ୟବହାର ଯୋଗୁଁ ଏହି ବିଷୟରେ ଅନେକ ରାଜକୀୟ ବିଜ୍ଞାନ ବା ସାଇନ୍ସ ଅଫ୍ କିଙ୍ଗସ୍ ବୋଲି କହନ୍ତି। ତାହେଲେ ସାଇନ୍ସ ଅଫ୍ କିଙ୍ଗସ୍ କାହାକୁ କହନ୍ତି? ଷ୍ଟାଟିଷ୍ଟିକ୍ସରୁ କହନ୍ତି ହେଲା, ଷ୍ଟାଟିଷ୍ଟିକ୍ସକୁ କହନ୍ତି। ଏମିତି ନୁହଁ ଯେ ପୁରା ସାଇନ୍ସ ଭିତରେ ପୁରା କିଙ୍ଗ, କିନ୍ତୁ ଯୋଉ ରାଜ୍ୟ ଶାସନ ସମୟରେ ବ୍ୟବହାର ହଉଥିଲା ତ ସେଥିପାଇଁ ସେଇଟା ରାଜକୀୟ ବିଜ୍ଞାନ ହିସାବରେ ହେଲା ଆଉ। ନହେଲେ ସେମିତି କିଛି ନାହିଁ ଯେ ସାଇନ୍ସର ପୁରା କିଙ୍ଗ ହେଇଯିବ, ସେମିତି ନାହିଁ। ତାଠୁ ତା ଆହୁରି ଫିଜିକ୍ସ ଅଛି, କେମିଷ୍ଟ୍ରି ଅଛି, ସେଗୁଡ଼ା ପଞ୍ଚଦଶ ଶତାବ୍ଦୀର ଭଲକି ବୁଝ। ପଞ୍ଚଦଶ ଶତାବ୍ଦୀରେ ଜର୍ମାନୀ ରାଜ୍ୟମାନଙ୍କର ଆପେକ୍ଷିକ ଶକ୍ତି କଳନା ଲକ୍ଷ୍ୟରେ ଜନଶକ୍ତି, ଶିଳ୍ପ ତଥା କୃଷି ଉତ୍ପାଦନ ଆଦିର କଳନା କରିବାର ବ୍ୟବସ୍ଥା ହୋଇଥିଲା। ଇଂଲଣ୍ଡରେ ନେପୋଲିଅନ ସମୟରେ ଯୁଦ୍ଧ ହିଁ ରାଜ୍ୟ ଶାସନର ଜନଶକ୍ତି, କୃଷି ଜାତୀୟ ଦ୍ରବ୍ୟ, ଲୋକମାନଙ୍କର ଆର୍ଥିକ ଅବସ୍ଥା ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ। ଆଚ୍ଛା, ଏଇ ଗୋଟାଏ ଜିନିଷ ମନେ ରଖିବେ ବୋଲେ, ଯୋଉଠି ତଥ୍ୟ ସଂଗ୍ରହ ହେଇଛି ସେଇଟା ହଉଛି ତମର ହେଲା ଷ୍ଟାଟିଷ୍ଟିକ୍ସ ହେଲା, ପରିସଂଖ୍ୟାନ। ତଥ୍ୟ ସଂଗ୍ରହ କ'ଣ? ତଥ୍ୟ ସଂଗ୍ରହ ତାକୁ ଗୋଟେ କାଗଜରେ ଲେଖିକି ରଖିବ, କେତେ ପରିମାଣରେ ରହିଲା, କୋଉଠାରୁ କେତେ ପରିମାଣରେ ଅଛି, ସବୁଠେଇ ପିଲେ ତମେ ଦୋକାନକୁ ଯିବ, ଦୋକାନରେ ସେମିତି ତାଙ୍କର ଲିଷ୍ଟ ଥିବ, ଡାଲି କେତେ କିଲୋ ଆଇଛି, କେତେ ଟଙ୍କାରେ ଆସିଛି, ଚାଉଳ କେତେ କିଲୋ ଆଇଛି, କେତେ କୁଇଣ୍ଟାଲ ଆଇଛି, କେତେ ଟଙ୍କାରେ ଆସିଛି, କେତେ ଟଙ୍କାରେ ବିକ୍ରି ହବ, ସେ ସବୁ ପୁରା ଡିଟେଲ ଲେଖା ହେଇକି ତାଙ୍କର ଗୋଟେ ଥବ କାଗଜରେ। ସାର୍ ରୋନାଲ୍ଡୋ ପ୍ରଥମେ ପରିସଂଖ୍ୟାନର ବ୍ୟବହାରକୁ ପରିସରକୁ ବହୁଳ ପରିମାଣରେ ବଢ଼ାଇଥିବାରୁ ତାଙ୍କୁ ପରିସଂଖ୍ୟାନ ଜନ୍ମଦାତା କହନ୍ତି ହେଲା। ଆଚ୍ଛା, ଯେତକ ଜନ୍ମଦାତା ଗୋଟେ କାଗଜରେ ଲେଖିକି ରଖିଦବ, ସେଟର ଜନ୍ମଦାତା, ପରିସଂଖ୍ୟାନ ଜନ୍ମଦାତା, ଆଉ ଯୋଉଠି ସବୁ ଜିଓମେଟ୍ରିର ଯେତେ ସବୁ ଜନ୍ମଦାତା ବା ଫାଦର ଅଫ୍ ଷ୍ଟାଟିଷ୍ଟିକ୍ସ ମାନେ ଫାଦର ଯେତକ, ତାକୁ ଗୋଟେ ଖାତାରେ ଲେଖିକି ରଖିଦବ ହେଲା। ସର୍ଟ କୋଶ୍ଚିନ୍ ବେଳେବେଳେ ପଚାରିଛି, ମନେ ରଖିବ ସାରେ ରୋନାଲ୍ଡୋ କାହାର ନା, ପରିସଂଖ୍ୟାନ ଜନ୍ମଦାତା, ମନେ ରହିଲା। ଏହି ବିଜ୍ଞାନ ଯୁଗରେ ପରିସଂଖ୍ୟାନ ବ୍ୟବହାର ବହୁ କ୍ଷେତ୍ରରେ କରାଯାଉଛି, ଯେମିତି କୃଷି, ଶିଳ୍ପ, ସ୍ୱାସ୍ଥ୍ୟ, ଶିକ୍ଷା, ସବୁ କ୍ଷେତ୍ରରେ କରାଯାଉଛି। ପରିସଂଖ୍ୟାନର ସଂଖ୍ୟା ବିଷୟରେ ଦେଖିବା ନା, ପରିସଂଖ୍ୟାନର ବିଭିନ୍ନ ସଂଖ୍ୟାମାନଙ୍କ ମଧ୍ୟରୁ କ୍ରକ୍ସଟନ୍ ଆଉ କାଓଡେନ୍ଙ୍କ ଦ୍ୱାରା ଦତ୍ତ ସଂଖ୍ୟା ସର୍ବୋକୃଷ୍ଟ ବିବେଚିତ ହୁଏ। ସଂଖ୍ୟା କ'ଣ ନା, ସାଂଖ୍ୟିକ ତଥ୍ୟ ସଂଗ୍ରହ, ଏହାର ବିଶ୍ଳେଷଣ ଓ ବ୍ୟାଖ୍ୟା ସମ୍ବନ୍ଧୀୟ ବିଜ୍ଞାନ ହିଁ ପରିସଂଖ୍ୟାନ। ଏଇଟାକୁ ପୁରା ମନେ ରଖିବ, ଭଲକି ପୁରା ମନେ ରଖିବ ହେଲା।
ବୁଝିପାରିଲ ନା ନାହିଁ? କ'ଣ ମନେ ରଖିବ? ସାଂଖ୍ୟିକ ତଥ୍ୟ କ୍ରମ, ସଂଖ୍ୟା ଆକାରରେ ତଥ୍ୟ ଗ୍ରହଣ କରିବ। ଯେମିତି ମନେକର ଗୋଟେ, ଯେମିତି କହିଲି ଡାଲି କେତେ କୁଇଣ୍ଟାଲ ନା 10 କୁଇଣ୍ଟାଲ ହେଇଛି, 10 କୁଇଣ୍ଟାଲ କେତେ ଟଙ୍କା ନା ସାଂଖ୍ୟିକ, ସାଂଖ୍ୟିକ ମାନେ ସଂଖ୍ୟା ଆକାରରେ ଲେଖିବ ହେଲା ନା। ତମେ ମନେକର 10 କୁଇଣ୍ଟାଲ ଏମିତି ଆଉ ଲେଖିବ, 10 କୁଇଣ୍ଟାଲ ଏମିତି ବି ନାହିଁ, ସଂଖ୍ୟା ଆକାରରେ ତଥ୍ୟ ସଂଗ୍ରହ, ଏହାର ବିଶ୍ଳେଷଣ, ତାକୁ ମାନେ ବିଶ୍ଳେଷଣ ଭଲ କରିବ। ତାପରେ ବ୍ୟାଖ୍ୟା ସମ୍ବନ୍ଧୀୟ ବିଜ୍ଞାନ ହିଁ ପରିସଂଖ୍ୟାନ, ପୁରା ଡେଫିନେସନ ମନେ ରଖିବ। ଉକ୍ତ ଏହି ଉକ୍ତିର ଅର୍ଥ ନିମ୍ନସ୍ଥ ଉଦାହରଣ ସ୍ପଷ୍ଟ ଜଣା ପରେ, ଆମ ରାଜ୍ୟର ଅଧିବାସୀ ମାନଙ୍କର ବାର୍ଷିକ ଆୟ ସମ୍ବନ୍ଧରେ ଆମେ ଯଥେଷ୍ଟ ଯଦି କହୁ, ଏହି ରାଜ୍ୟର ଅଧିବାସୀ ମାନଙ୍କର, ଏହି ରାଜ୍ୟର ଅଧିବାସୀ ମାନଙ୍କର ବାର୍ଷିକ ଆୟ ଅତ୍ୟନ୍ତ କମ୍, ତେବେ ସେଥିରୁ କୌଣସି ସ୍ପଷ୍ଟ ଧାରଣା କରିବାକୁ ହେଲେ ଆମକୁ ଆୟ ସୀମା ମଧ୍ୟରେ କେତେକ ଲୋକ ଅଛନ୍ତି ତାହାର ତଥ୍ୟ ସାରା ରାଜ୍ୟରୁ ସଂଗ୍ରହ କରିବାକୁ ପଡ଼ିବ। ମନେକର କୁହାହେଲା ଇନକମ୍, ମନେକର ଆୟ କୁହାହେଲା, ଆମ ରାଜ୍ୟ ଓଡ଼ିଶା ହେଉଛି ମନେକର ମାନେ ଏତେ ଭଲ ନୁହଁ ଅନ୍ୟମାନଙ୍କ ଠାରୁ, ଗରିବ ଶ୍ରେଣୀରେ ଗଣାଯାଉଛି ହେଲା, ବୁଝିଲା ନାହିଁ, ଗଣାଯାଉଛି ମାନେ ଆୟ କମ୍। କିନ୍ତୁ ଆୟ କମ୍ ବୋଲି ଆମେ କେମିତି ଜାଣିବା? ଖାଲି କହିଦେଲେ ହବନି, ସବୁ ଯେତେ ଲୋକ ଅଛନ୍ତି ସମସ୍ତଙ୍କର ଇନକମ୍ ପଚରା ହବ, ସମସ୍ତଙ୍କ କ'ଣ ହବ ଇନକମ୍ ପଚରାଯିବ। ଇନକମ୍ ପଚାରିଲେ ତାପରେ ଯେତିକି ସଂଗ୍ରହ ହବ, ଯେତିକି ତଥ୍ୟ ସଂଗ୍ରହ ହବ ସେଥିରୁ ତାପରେ ଜଣାପଡ଼ିବ ଯେ ଆକ୍ଚୁଆଲି ଇନକମ୍ ମାନେ ଗରିବ ଅଛନ୍ତି କି ଗରିବ ନାହାନ୍ତି। କିନ୍ତୁ ତମେ ପିଲାମାନେ ଜାଣିଥବ, ତମେ ବି ଆମର ବହୁତ ପିଲା ଅଛନ୍ତି, ମନେକର ବାପାଙ୍କର ବର୍ଷକୁ ଇନକମ୍ ହଉଥିବ ମନେକର 1.5 ଲକ୍ଷ, ଯଦି ସାର୍ଟିଫିକେଟ ବାହାର କଲା ବେଳକୁ ଟଙ୍କା 50,000 ପକେଇଦେ, ଏମିତି ହଉଛି ନା ହଉନି କହିଲେ ଦେଖିବା? 50,000 ପକେଇ ଯେତେ କମ୍ ପକେଇବୁ ସରକାର ଦେବେ ଆମକୁ, ଏମିତି ଏମିତି ପକଉଛନ୍ତି ନା ପକଉନାହାନ୍ତି? ମନେକର ବାପା 20,000 ପାଉଛନ୍ତି ମାସକୁ, ମନେକର ଆଜିକାଲି ତ 20,000 କିଛି ନୁହଁ, 20,000 ପାଉଛନ୍ତି, ତାହେଲେ ବର୍ଷକୁ କେତେ ପାଇଲେ? 2,40,000 ହେଲା, କେତେ ପାଇଲେ? 2,40,000 ଭଲ କି ବୁଝ, ଯଦି 2,40,000 ଇନକମ୍ ସାର୍ଟିଫିକେଟ ବାହାର କଲାକୁ ପକା 50,000-80,000 ପକା, ଏମିତି ହଉଛି ନା ହଉନି? କାହିଁକି ନା କାଳେ କମେଇକି ପକେଇଲେ, ସରକାରଙ୍କ ତରଫରୁ କମ୍ ମିଳିବ ସେଥିପାଇଁ କମେଇ ଦିଅନ୍ତି। ତାପରେ ତଥ୍ୟ ବିଷୟରେ ଆମେ ଜାଣିବା, ତଥ୍ୟ କହିଲେ ସାଂଖ୍ୟିକ ତଥ୍ୟ, ତମକୁ କହିଲି ବାରମ୍ବାର ସାଂଖ୍ୟିକ ତଥ୍ୟ ସଂଖ୍ୟା ହିସାବରେ। ଆଚ୍ଛା ଯେତିକି ଉପରେ କୁହାହେଲା ବୁଝିହେଲା ସମସ୍ତେ ନା ବୁଝିପାରିଲନି? କମେଣ୍ଟ ଟିକେ ସେଣ୍ଡ କର। ତାପରେ ସାଂଖ୍ୟିକ ତଥ୍ୟ ବୋଲି ବୁଝିବା, ଅଳ୍ପ ବହୁତ ଏସବୁ ଶବ୍ଦ ବ୍ୟବହାର କରି ଅନେକ ସମୟରେ ବିଭିନ୍ନ ବସ୍ତୁର ପରିମାଣ ସମ୍ବନ୍ଧରେ ସୂଚନା ଦିଆଯାଇଥାଏ, ମାତ୍ର ଏହି ଶବ୍ଦ ଗୁଡ଼ିକ ମାଧ୍ୟମରେ ପରିମାଣ ସମ୍ବନ୍ଧରେ କୌଣସି ଧାରଣା ମିଳେ ନାହିଁ। ମନେକର ତମକୁ କୁହାଯିବ ତମ ସ୍କୁଲରେ କେତେ ପିଲା ଆସିଥିଲେ ନା ସାର ଅଳ୍ପ ପିଲା ଆସିଥିଲେ, ଅଳ୍ପ କହିଲେ କେତେ ଅଳ୍ପ? ମୁଁ କହିବି ତମ ସାର ଆଜି ସ୍କୁଲକୁ ଅଳ୍ପ ପିଲା ଆସିଥିଲେ, ତା ମାନେ ଅଳ୍ପ କହିଲେ କିଛି ପର୍ଟିକୁଲାର ସଂଖ୍ୟାକୁ ତମେ ବୁଝିପାରିବ? ଅଳ୍ପ ମାନେ କେତେ ଅଳ୍ପ? ଅଳ୍ପ ମାନେ କୋଉ ସଂଖ୍ୟା କ'ଣ ତମକୁ ପଚରାଯିବ ବାଧ୍ୟ, ଅଳ୍ପ ମାନେ କ'ଣ ସଂଖ୍ୟା କ'ଣ କ'ଣ କହିବେ? ସଂଖ୍ୟା କହୁନ, ତାହେଲେ ଯୋଉ ପର୍ଯ୍ୟନ୍ତ ସଂଖ୍ୟା ନ ହେଇଛି ସେ ପର୍ଯ୍ୟନ୍ତ କ'ଣ ହବନି ନା, ସେ ପର୍ଯ୍ୟନ୍ତ କୌଣସି ତଥ୍ୟ ଠିକ ସେ ମିଳିବ ନାହିଁ, ଭଲକି ମନେ ରଖିବ ହେଲା, ଯୋଉ ପର୍ଯ୍ୟନ୍ତ ସଂଖ୍ୟା ହେଇନି ସେ ପର୍ଯ୍ୟନ୍ତ ମିଳିବ ନାହିଁ। ତ ଅଳ୍ପ ବହୁତ ଏସବୁ ଶବ୍ଦ ବ୍ୟବହାର କରି ଅନେକ ସମୟରେ ବିଭିନ୍ନ ବସ୍ତୁର ପରିମାଣ ସମ୍ବନ୍ଧରେ ସୂଚନା ଦିଆଯାଇଥାଏ, ଏଗୁଡ଼ା ମାନେ ଧାରଣା ନାହିଁ କିଛି। କିନ୍ତୁ ଗତକାଲିର ସଭାରେ ମନେକର ବହୁତ ଲୋକ ଉପସ୍ଥିତ ଥିଲେ, ଗତକାଲି ସଭାରେ 5,000 ଲୋକ ଉପସ୍ଥିତ ଥିଲେ, କୋଉଟା ହଉଛି ତମକୁ ଭଲ ଲାଗିବ ମାନେ ପୁରା ଆକୁରେଟ୍ ଜାଣିପାରିବ ଯେ କାଲି ସଭାରେ ବହୁତ ଲୋକ ଥିଲେ, କାଲି ସଭାରେ 5,000 ଲୋକ ଥିଲେ, ତାହେଲେ ତମକୁ କୋଉଥିରେ ପୁରା ପର୍ଟିକୁଲାର ଡାଟା ମିଳିବ ଯେ କେତେ ଲୋକ ଥିଲେ ନା ସଂଖ୍ୟା କହିଲେ? କୋଉଥିରେ କହିଲେ ସଂଖ୍ୟା କହିଲେ 5,000 ଲୋକ ଅଛନ୍ତି ତମେ ଅନୁମାନ କରି? ହଁ, 5,000 ଲୋକ ହେଲେ ବହୁତ ଲୋକ ଥିଲେ, ବହୁତ ଲୋକ ଥିଲେ ଗୋଟେ ଗୋଟେ ଲୋକ ଭାବିବେ, ଆଉ ବହୁତ ଲୋକ ହେଲେ 4-5 ଲୋକ ଆସିଥିବେ ଆଉ ହେଲା, ଆଉ କଣ ଭାବିବି 1,00,000-2,00,000 ଲୋକ ଆସିଥିବେ
ଏ 400-500 ଲୋକ ଆସିଦେବେ ଆଉ, କାରଣ ଆମ ଆଖି ସେତିକି ଯାଇକି 5,000 ଲୋକଙ୍କୁ ଦେଖିବା ପାଇଁ ମାନେ ସେତିକି ହବା ଦରକାର ନାହିଁ, ସେମିତି ଗହଳି ହେଲେ ହବ ନା ଆଉ। ବହୁତ ଲୋକ ଉପସ୍ଥିତ କଲେ କିଛି ଜଣାପଡ଼େନି, ସଂଖ୍ୟା କହିଲେ ଜଣାପଡ଼େ। ତେଣୁକରି ସାଂଖ୍ୟିକ ତଥ୍ୟ ହେଉଛି ପରିସଂଖ୍ୟାନର ମୂଳ ଭିତ୍ତି। ଏ ସର୍ଟ କୋଶ୍ଚିନ୍ଟାକୁ ମନେ ରଖିବ, ଡ୍ୟାସ୍ ହେଉଛି ପରିସଂଖ୍ୟାନର ମୂଳ ଭିତ୍ତି, କିଏ ସାଂଖ୍ୟିକ ତଥ୍ୟ। ତେଣୁ ସେ ନିର୍ଦ୍ଦିଷ୍ଟ ଲକ୍ଷ୍ୟକୁ ଆଖିରେ ରଖି ସାଧାରଣତଃ ଅନୁସନ୍ଧାନକାରୀମାନେ ପ୍ରତ୍ୟକ୍ଷ ଭାବରେ ତଥ୍ୟ ସଂଗ୍ରହ କରିଥାନ୍ତି। ଏପରି ସଂଗୃହୀତ ତଥ୍ୟକୁ ପ୍ରାଥମିକ ତଥ୍ୟ କୁହାଯାଏ। ମାତ୍ର କେତେକ କ୍ଷେତ୍ରରେ ସମୟ ସୁବିଧା ଅର୍ଥାଭାବରୁ ପୁସ୍ତକାଗାର, ସରକାରୀ କାଗଜପତ୍ର ବା ଖବରକାଗଜରୁ ମଧ୍ୟ ବିଭିନ୍ନ ତଥ୍ୟ ସଂଗ୍ରହ କରାଯାଇଥାଏ। ହେଲା, ଦେଖ ପିଲେ, ଦୁଇ ପ୍ରକାର ତଥ୍ୟ ଆମର ବେସିକାଲି, ଗୋଟେ ହେଉଛି ପ୍ରାଥମିକ ତଥ୍ୟ, ହେଲା, ଗୋଟେ ହେଉଛି ପ୍ରାଥମିକ ତଥ୍ୟ ବା ତାକୁ ବେଳେବେଳେ କହନ୍ତି ପ୍ରତ୍ୟକ୍ଷ ତଥ୍ୟ। କ'ଣ କହନ୍ତି? ପ୍ରତ୍ୟକ୍ଷ ତଥ୍ୟ, ହେଲା। ଆଉ ଗୋଟେ ହେଉଛି ସେକେଣ୍ଡାରୀ ବା ଦ୍ୱିତୀୟକ ଯୋଉଟା, ବା ତାକୁ କହନ୍ତି ପରୋକ୍ଷ। ପ୍ରତ୍ୟକ୍ଷ ମାନେ କ'ଣ ନା, ତମ କ୍ଲାସରେ ଗୋଟେ ପରୀକ୍ଷା ହେଲା, ଟିଚର ପରୀକ୍ଷା କଲେ, ହେଲା, ଟିଚର କ'ଣ କଲେ, ପରୀକ୍ଷା କଲେ। ତ ଟିଚର ଯେତେବେଳେ ପରୀକ୍ଷା କରିକି ଦେଖିଲେ ଯେ କ'ଣ ଦେଖିଲେ ନା, ମନେକର ତମ କ୍ଲାସରେ 40ଟା ପିଲା ଅଛନ୍ତି, ହେଲା, 40ଟା ପିଲାରୁ ମନେକର ସେ ଦେଖିଲେ 30 ଉପରକୁ ଅଛନ୍ତି, ମନେକର ଫୁଲ ମାର୍କ 50, ତ 100 ଧରିବା, ସେ ଦେଖିଲେ ଫୁଲ ମାର୍କ 100ରୁ 90 ଉପରକୁ ଅଛନ୍ତି 3ଟି ପିଲା, 80 ଉପରକୁ ଅଛନ୍ତି ମନେକର 7ଟି ପିଲା, 60 ଉପରକୁ ଅଛନ୍ତି ମନେକର 18 ପିଲା। ତ ସିଏ ନିଜେ ପରୀକ୍ଷା କଲେ, ନିଜେ ତଥ୍ୟ ସଂଗ୍ରହ କଲେ, ବୁଝିହେଲା ନା ବୁଝିହେଲାନି? କ'ଣ କଲେ? ନିଜେ ପରୀକ୍ଷା କଲେ, ନିଜେ ତଥ୍ୟ ସଂଗ୍ରହ କଲେ, ତ ସେଇଟା ହବ ହଉଛି ପ୍ରତ୍ୟକ୍ଷ ତଥ୍ୟ। କିନ୍ତୁ ମନେକର ବାତ୍ୟା ହେଲା, କ'ଣ ହେଲା, ମନେକର ବାତ୍ୟା ହେଲା, କିମ୍ବା ହଉଛି ଆମର ହଉଛି ଯେମିତି ମନେକର କୋଉଠି ଗୋଟେ ଗାଡି ଆକ୍ସିଡେଣ୍ଟ ହେଇଗଲା, ତମେ ଟିଭିରେ ଦେଖିଲ, ଆରେ ହେ ଗାଡି ଆକ୍ସିଡେଣ୍ଟ, କେତେ ଲୋକ ମଲେ ନା, 5 ଜଣ ଲୋକ ମରିଗଲେ, ତାହେଲେ ଏଇଟା ତମେ କୋଉଠୁ ଜାଣିଲ? ତମେ କ'ଣ ସେ ଜାଗାକୁ ଯାଇଛ, ସେ ଜାଗା ବିଷୟରେ ଜାଣିଛ? ହଁ, ତମେ ଟିଭିରେ ଦେଖିଲ, କିମ୍ବା ରେଡିଓରେ ଶୁଣିଲ, କିମ୍ବା ମୋବାଇଲରେ ଦେଖିଲ, ୟୁଟ୍ୟୁବରେ ଦେଖିଲ, ଆଜିକାଲି ୟୁଟ୍ୟୁବରେ ସବୁ ଆସିଲେ ହେରି। ତେଣୁକରି ତମେ ଯୋଉଟା ପରୋକ୍ଷ ଦେଖିଲ, ମାନେ ସିଧା ତମେ ସେ ଜାଗାକୁ ଯାଇନ, କିନ୍ତୁ ତମେ ଯୋଉ ପରୋକ୍ଷରେ ଦେଖିଲ ସେଇଟା ହଉଛି, ଯୋଉ ପରୋକ୍ଷରେ ଯୋଉ ତଥ୍ୟ ସଂଗ୍ରହ କଲ ନା, ସେଇଟା ହଉଛି ପରୋକ୍ଷ ତଥ୍ୟ ବା ସେକେଣ୍ଡାରୀ ଡାଟା। ବୁଝିହେଲା ନା ବୁଝିହେଲାନି? ହେଲେ ବୁଝିହେଲା ନା ବୁଝିହେଲାନି? ବୁଝିହେଲା ନା କାହାର ଡାଉଟ ରହିଲା? ତ କେତେ ଜଣ ମରିଛନ୍ତି? ତମେ କହିଲ 5 ଜଣ, କିନ୍ତୁ ତମେ ସେ ଜାଗାକୁ ଯାଇନଥାଅ, ହେଲା। ତେଣୁକରି ପ୍ରତ୍ୟକ୍ଷ ତଥ୍ୟ ତମେ ନିଜେ ପ୍ରତ୍ୟକ୍ଷ ମାନେ ତମେ ନିଜେ ଉପସ୍ଥିତ ରହିବ, ପରୋକ୍ଷ ମାନେ ତମେ ସେଠି ଉପସ୍ଥିତ ନଥାଅ। ତାପରେ ହଁ, ଏଇଟା ଦିଏ। ତାପରେ ସଂଗୃହୀତ ତଥ୍ୟକୁ ଲବ୍ଧାଙ୍କ କହନ୍ତି। ତାହେଲେ ଯୋଉ ତଥ୍ୟ ସଂଗ୍ରହ କରିବ ସେଇ ତାକୁ କହନ୍ତି ଲବ୍ଧାଙ୍କ, ମାନେ ଆମେ ଯୋଉ ଶବ୍ଦ ଗୁଡା, ଆମେ ଯୋଉ ସଂଖ୍ୟା ଗୁଡାକ ସଂଗ୍ରହ କରୁଛେ ତାକୁ ଲବ୍ଧାଙ୍କ କହନ୍ତି। ଧୀରେ ଧୀରେ ବ୍ୟବହାର କଲେ ଜାଣିପାରିବ ସଂଗୃହୀତ ତଥ୍ୟର ଉପସ୍ଥାପନା। ତେଣୁ ସେ ଏକ ବିଦ୍ୟାଳୟରେ ସଂଗୃହୀତ ନିମ୍ନସ୍ତ ତଥ୍ୟାବଳୀର ଉଦାହରଣ ଗୁଡିକୁ ଲକ୍ଷ୍ୟ କର। ତେଣୁ ସେ ପରୀକ୍ଷାରେ 30 ଜଣ ପରୀକ୍ଷାର୍ଥୀ ପାଇଥିବା ନମ୍ବର ଦିଆଯାଇଛି, ହେଲା, 30 ଜଣ ପରୀକ୍ଷାର୍ଥୀ, 30 ଜଣ ପରୀକ୍ଷାର୍ଥୀ ଦେଇଛନ୍ତି, କେତେ ମାର୍କ ଫୁଲ ମାର୍କ କେତେ ନା 50ରୁ ସବୁ ପାଇଛନ୍ତି, ହେଲା। ତ ଏଇଟାରୁ ତମେ ଦେଖିଲା ପରେ ତମେ ଅନୁମାନ କରିପାରିବ, ହେଲା, ମନେକର କେମିତି ନା, ଏଇଟା ଦେଖ, ଏଇଟା କେମିତି, ଏଇଟା କେମିତି ଅଛି ଦେଖ, 19, 14, 10, 12, 24, 29, 34, 10, 14, 12, 19 ଏମିତି ଅଛି ସବୁ। ତ ଏମିତି ଯଦି ରହିଲା ମୁଁ କହିବି ସର୍ବୋଚ୍ଚ କେତେ, ତମେ କହିପାରିବ? ମୁଁ କହିବି ସର୍ବୋଚ୍ଚ କେତେ, ମୁଁ କହିବି ସର୍ବନିମ୍ନ କେତେ, ତମେ କହିପାରିବ? କହିଦବ, କହିଦବ, କିନ୍ତୁ ତମକୁ ଟିକେ ସମୟ ଲାଗିବ। ଆଚ୍ଛା, ଏଇ ଡାଟା ଦେଖିକି କହିଲ ସର୍ବୋଚ୍ଚ କେତେ, ସର୍ବନିମ୍ନ କେତେ, ସବୁଠାରୁ ଅଧିକ କୋଉ ପିଲା ରଖିଛି, ସବୁଠାରୁ କମ୍ କୋଉ ପିଲା ରଖିଛି? ସାର୍ ସବୁଠୁ ଅଧିକ 25, ନା ନା 25, ସବୁଠୁ ଅଧିକ 40।
ସବୁଠୁ ଅଧିକ 40, ସବୁଠୁ କମ ହଉଛି 5, 5 ତଳ କା ବି ଅଛି 5 ନାଇଁ 40 ସବୁଠାରୁ ଅଧିକ 5 ସବୁଠୁ ତମକୁ ଖୋଜିବାକୁ ପଡିଲା ନା ନାଇଁ କିନ୍ତୁ ଏଇ ଯଦି ତଥ୍ୟ ସାନରୁ ବଡ ଅନୁସାରେ ସଜେଇକି ଥାନ୍ତା ସାନରୁ ମାନେ ପ୍ରଥମେ 5 ତାପରେ 7 ତାପରେ କିଏ ରହିଲା ମନେକର 10 10 ରହିଲା ଆଉ ତ ନାହିଁ କେହି 10 ଏମିତି ମାନେ ସାନରୁ ବଡ ଅନୁସାରେ ସଜେଇକି ଥାନ୍ତା ତମକୁ ଖୋଜିବାକୁ ପଡିଥାନ୍ତା କି ମତେ କହିଲ ନା ଖୋଜିବାକୁ ପଡିଥାନ୍ତା ଖୋଜିପାରିନଥାନ୍ତା ମାନେ ଯଦି ସାନରୁ ବଡ ଅନୁସାରେ ଥାନ୍ତା ତମେ ସାଥି ସାଥି ପାଇଯାଇଥାନ୍ତ ସାନ ହଉଛି 5 ବଡ ହଉଛି 40 ହେଲା ସାଥି ସାଥି ଅଳ୍ପ ସମୟ ଭିତରେ ତେଣୁକରି ଏଇ ଯୋଉ ତଥ୍ୟ ଗୁଡିକୁ ଲେଖାଯାଏ ତାକୁ ମଧ୍ୟ ସାନରୁ ବଡ ଅନୁସାରେ ସଜେଇବ କ୍ରମିକ ଅନୁସାରେ କ୍ରମିକ ତମେ ସାନରୁ ବଡ ସଜାଅ କିମ୍ବା ବଡରୁ ସାନ ସଜାଅ କିନ୍ତୁ ତମେ କ୍ରମ ଅନୁସାରେ ବା କ୍ରମକୁ ବଜାଇ ରଖିବା ପାଇଁ ଗୋଟେ ମାନେ ସଙ୍ଗୀତ କ୍ରମକୁ ବଜାଇ ରଖାଯାଇଛି ହେଲା ଲେଖିଲା ବେଳେ ମାନେ ସାନରୁ ବଡ କିମ୍ବା ବଡରୁ ସାନ ହେଲା ତେଣୁ ଏଇ ଯୋଉ ତଥ୍ୟ ଗ୍ରହଣ କରାଯାଇଛି ଏଇଟାକୁ କହନ୍ତି ପିଲେ କହନ୍ତି ଅପକ୍ୱ ତଥ୍ୟ ଅପକ୍ୱ ତଥ୍ୟ ମାନେ ଖାଲି ତଥ୍ୟଟା ସଂଗ୍ରହ କରାହେଲା କିନ୍ତୁ ତାକୁ ଠିକ ସେ ସଜେଇକି ଲେଖାଯାଇନି ଠିକ ସେ କିଛି କରାଯାଇନି ବୁଝିହେଲା ନା ନାହିଁ ସଜେଇ ଦେଇଥିଲେ ଆମେ ଧଡ଼ାଧଡ଼ ସବୁ ପାଇଯିବା କିନ୍ତୁ ସଜିଆ ହେଇନି ବୁଝିପାରୁଛ ନା ସେଥିପାଇଁ ଆକୁ କହନ୍ତି ଅପକ୍ୱ କିନ୍ତୁ ବର୍ତ୍ତମାନ ଦେଖ ବର୍ତ୍ତମାନ ସଜେଇ ଦେଲା ସେଇ ନମ୍ବରଟାକୁ ସଜେଇ ଦେଲା 5 7 10 10 ସଜେଇ ହେଲା ମୁଁ କହିବି ସବୁଠାରୁ ବଡ କିଏ ତମକୁ 40 ସାଥି ସାଥି ଖୋଜିବାକୁ ପଡିବ ନାହିଁ ସବୁଠାରୁ ସାନ କିଏ ନା 5 19 କେତେ ଜଣ ପିଲା ରଖିଛନ୍ତି ତମକୁ ଗଣିଦବ 19 କେତେ ଜଣ ପିଲା ସାଥି ସାଥି ଗଣିଦବ କେତେ ଜଣ ପିଲା 19 ରଖିଛନ୍ତି ଆରେ 19 କେତେ ଜଣ ପିଲା ରଖିଛନ୍ତି 6 ଜଣ ତା ମାନେ ତମେ ସଜେଇ ଦେଲା ପରେ ଭଲକି ଦେଖ ତମେ ସଜେଇ ଦେଲା ପରେ ତମେ ତମକୁ ଯୋଉଠୁ ପଚରା ଯିବ ତମେ ଧଡ଼କିନା ଆନ୍ସର ଦେଇଦବ ବୁଝିପାରୁଛ ନା ନାହିଁ ତେଣୁକରି ପ୍ରଥମେ ତଥ୍ୟ ସମୂହକୁ ଉର୍ଦ୍ଧ୍ୱ କ୍ରମରେ ସଜାଇ ରଖିଲେ ରଖାହେଲା ହେଲା ତାହେଲେ ଏଇ ଯୋଉ ସଜେଇ ରଖିବାକୁ ଆକୁ କହନ୍ତି ବିନ୍ୟାସ ବା ଆରେ ବୋଲି କହନ୍ତି ବିନ୍ୟାସ ବୋଲି ମଧ୍ୟ କହନ୍ତି ଉର୍ଦ୍ଧ୍ୱ କ୍ରମ ହଉ କିମ୍ବା ଅଧ କ୍ରମ ସାନରୁ ବଡ କିମ୍ବା ବଡ ସାନ ମନେକର ଏକାଧିକ ବାର ଯୋଉଟା ରହିଛି ତାକୁ ଆମେ ବାରମ୍ବାତା ବାରମ୍ବାତା ଏକାଧିକ ରହିବାର ଲବ୍ଧାଙ୍କ ଗୁଡିକୁ ବାରମ୍ବାତା ନ ଲେଖି ସେମାନଙ୍କୁ ସଂଖ୍ୟାକୁ ପୂର୍ଣ୍ଣ ବା ବାରମ୍ବାତା ରୂପେ ପ୍ରକାଶ କରାଯାଏ ମାନେ ଯୋଉମାନେ ବାରମ୍ବାର ଅଛି ତାକୁ ବାରମ୍ବାର କାହିଁ ଲେଖିବା ମନେକର 5 ରହିଲା 5 ଆମେ ଲେଖିଲେ ଏଠି ଯେମିତି ଲେଖାଇ ଦେଖ 5 ଲେଖିଲେ ହେଲା 19 ମନେକର ଅଛି 6 ଥର ଥିଲା ତାହେଲେ 19 ଲେଖିଦେଲେ 6 ଥର କାହିଁ ବାରମ୍ବାର 19 କି ଲେଖିବା ହେଲା 6 ଥର କାହିଁ ଲେଖିବା ଲେଖିଦେଲେ 19 6 ଥର ତା ମାନେ ଜଣେ ଦେଖିଲା ପରେ ସେଠି କଥା 5 ଗୋଟାଏ ଥର ମାନେ ଗୋଟାଏ ପିଲା 5 ରଖିଛି ଗୋଟାଏ ପିଲା 7 ରଖିଛି 2ଟା ପିଲା 10 ରଖିଛନ୍ତି 3ଟା ପିଲା 12 ରଖିଛନ୍ତି 4ଟା ପିଲା 14 ରଖିଛନ୍ତି 6ଟା ପିଲା 19 ରଖିଛନ୍ତି ଗୋଟେ ପିଲା 22 ରଖିଛି 5ଟା ପିଲା 24 ଗୋଟେ ପିଲା 25 2ଟା ପିଲା 29 2ଟା ପିଲା 34 ଗୋଟାଏ ପିଲା 38 ଗୋଟାଏ ପିଲା 40 ହେଲା ତା ମାନେ ଏଇ ଡାଟାରୁ ସଜେଇ ଦେଲ ପୁଣି ବାରମ୍ବାତା ଲେଖିଦେଲ ବାରମ୍ବାତା ମାନେ କଣ ବାରମ୍ବାତା ମାନେ ସେଇ ଗୋଟାଏ ନମ୍ବର କେତେ ଥର ଆଇଛି 19 ଗୋଟାଏ ନମ୍ବର ସେଟା କେତେ ଥର ଆଇଛି ନା 6 ଥର 19 ଆଇଛି ହେଲା ତେଣୁ 6 ଥର ବାରମ୍ବାତା ତ ସବୁଯାକ ବାରମ୍ବାତା ମିଶେଇଦବ ତମେ ଜାଣିଦବ ଟୋଟାଲ ହଉଛି ପିଲା କେତେ ଦେଖିବ ଜଣାପଡିବ କେମିତିକା ଦେଖ ମିଶେଇବା ଟୋଟାଲ ପିଲା ଆମେ କେତେ ନେଇଥିଲେ 30 ନେଇଥିଲେ ବାରମ୍ବାତା ମିଶା ଦେଖ 1 1 2 2 4 3 6 4 10 6 16 17 5 22 1 23 2 25 2 27 ଆଉ ଗୋଟେ କୋଉଠି ରହିଗଲା କି ଦେଖିବା ଟିକେ 1 1 2 2 4 3 7 4 11 6 17 1 18 5 23 1 24 2 26 2 28 2 30 ତେଣୁ ମିଶିଲା ପରେ କେତେ ହଉଛି 30 ତେଣୁ ଏଥିରୁ ମଧ୍ୟ ତମେ ଜାଣିଦବ ଯେ ଟୋଟାଲ ପିଲା କେତେ ହେଲା ତ ଏଇଥିରୁ କେତେ ଗୁଡ଼ିଏ କୋଶ୍ଚିନ୍ ମଧ୍ୟ ତମେ ଜାଣିଦବ ସର୍ବନିମ୍ନ କିଏ ରଖିଛି ସର୍ବାଧିକ ଲବ୍ଧାଙ୍କ 2ଟି ନିର୍ଦ୍ଧାରଣ କରାଯାଇଛି ସର୍ବାଧିକ କିଏ ରଖିଛି ନା 40 ସର୍ବନିମ୍ନ କେତେ ନା 5 ସର୍ବନିମ୍ନ ଲବ୍ଧାଙ୍କରୁ ସର୍ବାଧିକ ଲବ୍ଧାଙ୍କ ପର୍ଯ୍ୟନ୍ତ କ୍ରମାନ୍ୱୟରେ ଲେଖାଯାଇଛି ପ୍ରଥମେ କ୍ରମାନ୍ୱୟରେ ଲେଖିଲ ହେଲା ସାନ ବାଛିଦେଲ ବଡ ବାଛିଦେଲ ତାପରେ କ୍ରମାନ୍ୱୟରେ ଲେଖିଲ ତାପରେ ଏଇ ଡାଟା ଦେଲା ହେଲା ତାପରେ ଏଠି ଯୋଉ ଜିରୋ ଗୁଡାକ ଅଛି ଜିରୋ ଗୁଡାକ ଲେଖିବା କିଛି ଆବଶ୍ୟକ ନାହିଁ କାହିଁକି ନା ସେ ନମ୍ବରରେ ଯେହେତୁ ମାର୍କ ପିଲା ନାହାନ୍ତି କେହି ତାକୁ ଲେଖିକି କାହିଁ ଅଯଥା ଗଣିବା ତେଣୁ ତାକୁ ସବୁ ଆମେ କାଟିଦେଲା ପରେ ବର୍ତ୍ତମାନ ଦେଖ ବର୍ତ୍ତମାନ ଆହୁରି କ୍ଲିଅର ଡାଟା ଆସିଲା 5 ଗୋଟାଏ ପିଲା ରଖିଛି 7 ଗୋଟାଏ ପିଲା ରଖିଛି 6
आठ नौ एगुड़ा मझे रखिले से पूरा देख बर्तमान फाइनाली जो डाटा बाहर कितने क्लीयर भाव मानते कितने सुंदर भाव में लिखाई है जी देखिले जानदेव साथी साथी के पिला के कौन धड़ाधड़ काउंट करदेव है आमर एटी काउंट करिया भूल कहीं गला ना आम शून भितर कौट गोटे एक रही गला जान पारे कि बर्तमान काउंट कले आउ धड़ किना धरा पड़ पूरा तीस तीस पारि बुझी पार ना नहीं तेरी सु सज्जित करे कौन कले सु सज्जित कले मान जो अपक्व जो अपक्व जो तथ्य मिली सेटा को बर्तमान आम कौन कले पूरा सजेदे सुसज्जित कर मैंने पूरा सजेदे के प्रश्न तमें पाइज सर्वाधिक नंबर के चालीस केतटा पिला रखी ना गोटाए पिला रखी सर्वनिम्न के पांच के पिला रखी गोटाए पिला रखी केते जन पचास बा पचास परसेंट रु अधिक नंबर रख देख पचास परसेंट मान के टोटाल मार्क टोटाल मार्क हूँ पचास पचास रचास परसेंट के हम किए कह अरे पचास रचास परसेंट के हम पचीस पचीस हम भले कि बुझ के हम पचीस हम तो पचीस उपरक जन पिला रखते देख पचीस कि पचीस उपरक है पचास परसेंट रु अधिक पिला के रखते पचीस कि पचीस रु अधिक देख पचीस कि पचीस रु अधिक जड़े पांच दुई सात सात जन पिला फिफ्टी परसेंट रु अधिक रखे अति सहज हूँ ना नहीं केते जन तीस शतकड़ा रु अधिक कम रखते तीस शतकड़ा के पचास रिश शतकड़ा ता मैंने के पचास रिश शतकड़ा तीस बै शहे मैंने के पंदर ताल पंदर रु कम के रख देख यू गार पकईदल ये गार पकईदल पंदर मान चौद चार सात दु नौ एक दस एक एगार एगार जन पंदर रु कम रखे फेल होती आम पूरा पूरा तथ्य पूरा क्लीयर भाव आसुची ना आसुनि मत कह के नंबर रारंबारता सर्वाधिक ना उन्नीस नंबर रारंबारता सर्वाधिक उन्नीस छतर आसला बुझेला ना बुझेलानी किंतु प्रथम रूपे ये जो लब्धांक बारंबारता आगुरी गोटे काली अक्षर द्वारा लिखते काली अक्षर एक है गोटे एगार दुई है दिटा एगार तीन है तीन टा एगार चार चार्टा एगार पांच है चार्टा एगार पकईकि मझीरे एमती गार पकाती एमती सीधा गार पकाती ना गोटे गोटे बही देती क्रस देखिए गार पकाती है तो सीटा को पांच हिसाब कर तुम बही देखी देख के प्रकार दे दी प्रकार दी मझीरे गार पड़ी कि एक दुई तीन चार लिखी उपर गार पड़ी बुझेला ना बुझेलानी छाई पांच लिख ला आगे गार पक छन कर दस लिख एक दुई तीन चार पांच एक दुई तीन चार पांच ये आगुरु थी जो नंबर बाहर ना तो से बाड़ी हिसाब से नौले जो काठी रखी थे सब से काठी सब गणु थे मन कर गाई फिटे मानते गाई छाड़ी दौले गाई चलुला केत गाई आसा गाई आसा काठी गणिक रखुले बुझी पार ना बुझी पार्लानी जितेटा गाई गुहाल भितर को एंट्री करा काठी थब तक गोटे बिड़ा है तो से काठी से कौन करेंगे बाहर पकेबे बुझेला ना तेरी जदि काठी बढ़ीगला मैंने गोटे गाई आसनी मन कर गोटे काठी बढ़ला तेल गोटे गाई फेरी ताको खोजा जी मन कर दीटा काठी बढ़ीगला तेल दीटा गाई आसना तेरी आगुरी जो थी से काठी व्यवस्था था टाली धीरे धीरे टाली चिन्ह हिसाब से पचर व्यवहार कले कि जिते नंबर सिस्टम आसला हरी तापर आउ से गुड़ा न देखिकी नंबर को व्यवहार कर बुझी हला ना बुझी हला नी समस्त बुझी पाइल कहार डाउट रहला आदित्य एबे जॉइन करले रेकॉर्डिंग देखो बुझेला तो तापर आसला हूँ गोटे पिले ना हूँ ये देख राशिकृत बारंबारता राशिकृत बारंबारता मुझे तुमको बतई दौ अति सहजा पूरा सहज राशिकृत राशिकृत बारंबारता केमी निर्णय करमी कौन कर राशिकृत बारंबारता देख
राशि को तो बारंबाता पाई से बारंबाता आम लेखा ताले आमर जो कौन रहा ना ये बयस ये बारंबाता बयस के आम लिखा देख आम ये ऊपर लिखले कौन लिखले ना उपर लिखले मन कर लिखले बयस तापर कौन दे बारंबाता बारंबाता इंग्लीश पे फ्रिक्वेन्सी कौन फ्रिक्वेन्सी एफ अक्षर द्वारा लिखा जाए राशिकूत बारंबाता राशिकूत बारंबाता राशिकूत बारंबाता इंग्लीश कौन ना क्यूम्युलेटिव फ्रिक्वेन्सी सी एफ कौन बोले सी एफ भल कि बुझ राशिकूत बारंबाता होती सी एफ क्यूम्युलेटिव फ्रिक्वेन्सी बयस देख लगे छपर के सात आठ नौ दस एगार बार तेरह सात आठ नौ दस एगार बार आज तेरह एपटे के तीस बतीस डाकिल टे पे तीस बतीस छतीस अठतीस अड़तीस पचीस तमें देख पे बारंबारता सब बढ़ी बढ़ी जाए पुणी मझीरू कमी कमी आस लास्ट सब सब केस बारंबारता बढ़ी बढ़ी जीव मझी कमी कमी आस बारंबारता कि बयस लब्ध कम से किसी पार्थक्य देखा जाए बुझीला ना राशिकूत बारंबारता केमी बाहर ना राशिकूत बारंबारता मन कर पे बाहर केमी बाहर देख ना जो तीस से प्रथम तुम लिखीद तीस तीस जो बतीस अच्छी मिसेब तीस बतीस के प्रथम टाक सीधा को सीधा लिखीद बुझेगा ना बुझेलानी तापर जो तीस बाहर तीस कि बतीस मिसेब लिख पुणी बासठी ई है छतीस बासठी छतीस मिसले के आस ना अठानबे अठानबे पुणी अठानबे पर बयालीस मिसले के ना हूँ नचे तेर शहे चालीस शहे चालीस पुणी अठतीस मिसीब शहे अठस्तरी शहे अठस्तरी पुणी अठतीस मिसीब दुईश आठ जुक्त आठ दुईश षोह दुईश षोह अठाईस मिसीब ते अतिश दुईश चौतालीस दुईश चौदह पचीस मिसीब पचीस अच्छी गोटे कि हाँ अच्छा अतिरिस अतिरिस पचीस अच्छी ना कि अठाईस लिखे अच्छा हाँ दुईश षोह दुईश षोह पचीस मिसले के पचीस मिसले दुईश षोह कोड़े दुईश छतीस दुईश एक चाश हम ना कि दुईश एक चाश युक्त अठर के दुईश अणसठी के दुईश अणसठी तमें टोटाल जो पिला केते जन पिला ना ये जो तले जी आसला पिले एटा हूँ टोटाल पिला दुईश अणसठी के दुईश अणसठी तो ये तमें जी सिग्मा मान ये बारंबारता गुडाक मिसेब से हम दुईश अणसठी हम बुझेगा ना तो सी से कथा लिखी राशिकृत बारंबारता जे कौन ना ठीक पूर्व लब्धांक राशिकृत बारंबारता प्लस लब्धांक बारंबारता बुझेला ना बुझेलानी मैंने आम जो मिसेले तो यहाँ से लास्ट को दुई अणान बाहर देख पे ये जो सिग्मा एफ लिखाई यहाँ को सिग्मा पढ़व देख ये जो चिन्हटा देम इका नुह इमिका इ हूँ एमिका है कि भेड़िका देखा जाएगा नुह ये कहते सिग्मा कौन कहती आपको कहते सिग्मा सिग्मा मान कौन सिग्मा मान हूँ समष्टिर चिन्ह कह चिन्ह समष्टिर चिन्ह आम प्लस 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 न करी आम हूँ गोटाए लिखीद कौन कर गोटाए लिखीद बुझेला ना बुझेलानी ना किए बुझी पार्लानी तो यहाँ कहते सिग्मा तेणु सिग्मा एफ लिखा मान ये तले रहा सिग्मा तमें सबूक एफ सिग्मा जो लिखाई थोड़ा सैड जहाँ थोड़ा
ତାମାନେ ସବୁ ଜାଗା ଏଫେକୁ ମିଶାଯାଇଛି ହେଲା। ବର୍ତ୍ତମାନ ଅନୁଶୀଳନୀ 7A ବର୍ତ୍ତମାନ ପାଠ ସରିଗଲା ହେଲା। ବର୍ତ୍ତମାନ ଅନୁଶୀଳନୀ ରହିଲା, ଅନୁଶୀଳନୀ ଛୋଟଟେ ଅଛି ନା, ଛୋଟଟେ ଅଛି ହେଲା। ତ ଏଠି ଗୋଟେ କ'ଣ ଦେଇଛି ଦେଖ, ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟ ମାନେ ରାଶିକୃତ ବାରମ୍ବାରତା ବାହାର କରି ଆସିବ, ଯେମିତି ମୁଁ ଲବ୍ଧାଙ୍କ ବାରମ୍ବାରତା ଯେମିତି ଲେଖିଛି ଉପରେ, ଏଠି ଲେଖିଛି ଲବ୍ଧାଙ୍କ ବାରମ୍ବାରତା ଲେଖିବ, ରାଶିକୃତ ବାରମ୍ବାରତା ଗୋଟେ ଗୋଟେ ମିଶେଇ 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 ବାହାର କରିବ, ଲାଷ୍ଟକୁ ଲାଷ୍ଟକୁ ଚେକ୍ କରିଦବ, ଏପଟେ ସିଗମା ଏଫେ ମିଶେଇଦେବ, ଯଦି ସମାନ ହେଇଗଲା ତାହେଲେ ତମର ଠିକ ଅଛି, ଯଦି ସମାନ ନ ଆସିବ ଭୁଲ ଅଛି ହେଲା। ସେକେଣ୍ଡ କୋଶ୍ଚିନ୍ ମଧ୍ୟ ସେଇଆ, ଥାର୍ଡ କୋଶ୍ଚିନ୍ ଦେଇଛି, ଥାର୍ଡ କୋଶ୍ଚିନ୍ କ'ଣ ଦେଇଛି ନା, ଥାର୍ଡ କୋଶ୍ଚିନ୍ ଦେଇଛି 25 ଜଣ ଲୋକଙ୍କର ଉଚ୍ଚତା ଦେଇଛି, ସେଗୁଡ଼ିକ ଉର୍ଦ୍ଧ୍ୱକ୍ରମରେ ସଜାଇ ଏକ ପୌନଃପୁନିକ ବିତରଣ ସାରଣୀ ପ୍ରକାଶ କର, ସାରଣୀ କରିବ, ଏଇଟା ପିଲାଙ୍କୁ ଦେଇଛି, ଆଗ ସାନରୁ ବଡ଼ ଅନୁସାରେ ସଜେଇବ, ତାପରେ କେତେ ଜଣ ରିପିଟ୍ ହେଇଛନ୍ତି, କେତେ ଜଣ କମ୍ ଅଛନ୍ତି, ମାନେ କେତେ ଜଣ ରିପିଟ୍ ହେଇଛନ୍ତି ମାନେ ବାରମ୍ବାରତା, ଗୋଟାଏ ନମ୍ବର କିଏ ଅଧିକ ଅଛି ସେଇଟାକୁ ତମେ ହିସାବ କର, ଯେମିତି ଏଠି 170ରେ 2 ଜଣ ଅଛନ୍ତି, ଏଠି ଗୋଟେ 3 ଜଣ ଅଛନ୍ତି 170ରେ ହେଲା, ତାହେଲେ ଲେଖିବ 170 ବାରମ୍ବାରତା ଲେଖିବ 3। ତ ତା ଦେହରୁ ସର୍ବନିମ୍ନ ଉଚ୍ଚତା କେତେ, ସର୍ବାଧିକ ଉଚ୍ଚତା କେତେ, କେଉଁ ଉଚ୍ଚତା ବିଶିଷ୍ଟ ସର୍ବାଧିକ ଲୋକ ଅଛନ୍ତି, କେଉଁ ଉଚ୍ଚତା ବିଶିଷ୍ଟ ସର୍ବାଧିକ ଲୋକ ଅଛନ୍ତି, ମାନେ କେଉଁ ଉଚ୍ଚତାରୁ ଅଧିକ ଲୋକ ଅଛନ୍ତି, ତାକୁ ମାପି ମାନେ ସେଇ ଡାଟା ସବୁ ମିଳିବ ହେଲା। ତାପରେ କେତେ ଜଣ 180 ସେଣ୍ଟିମିଟରରୁ କମ୍ ଅଛନ୍ତି, କେତେ ଜଣ 170ରୁ 180 ଭିତରେ ଅଛନ୍ତି, ଆସିବ ନା ଆସିବନି, 4 ନମ୍ବର ସେମିତି ପୌନଃପୁନିକ ତଥ୍ୟ ସାରଣୀ ପ୍ରସ୍ତୁତ କରିବ, ଆଗ ସାନରୁ ବଡ ଅନୁସାରେ ସଜେଇବ, ତାପରେ ଲବ୍ଧାଙ୍କ ଗୁଡାକ ଲେଖିବ, କୋଉଟା ରିପିଟ୍ ହେଇଛି ବା ରିପିଟ୍ ମାନେ ବାରମ୍ବାରତା ଅଛି ତାକୁ ସାଇଡ୍ରେ ଲେଖିବ, ବୁଝିହେଲା ତ, ଏଗୁଡ଼ା ସବୁ କରିବ, କଲା ପରେ ତାପରେ ଆନ୍ସର ଦେବ। କାଲି ଏଇଟା ପଢିବା, ଆଉ ଯୋଉଦିନ ଆଲଜେବ୍ରା ଅଛି ଭାଗ ବିଭକ୍ତ ବାରମ୍ବାରତା ବିତରଣୀ ପଢିବା, ଏଇଟା ଗୋଟାଏ ଦିନ ସାରିଦେଲେ ଏଇଟା ପୁରା କମ୍ପ୍ଲିଟ୍ ହେଇଯିବ, ଏତକ ପୁରା କମ୍ପ୍ଲିଟ୍ କରିଦେଲେ ତାପରେ ସମ୍ଭାବ୍ୟତା ସରି ଯୋଉ ଆମର ସମ୍ଭାବ୍ୟତାଟା ଷ୍ଟାଟିଷ୍ଟିକ୍ସଟା ସରିଯିବ, ଚିତ୍ର ଗ୍ରାଫ ଅଛି ଏଇଟା 7C ଅଛି, ହଁ 3ଟା ଚାପ୍ଟର ଅଛି, ତ ତମେ ଗ୍ରାଫ ଗ୍ରାଫ ଖାତା ଗୋଟେ କିଣିବ ଗ୍ରାଫ କରିବା ପାଇଁ, ଗ୍ରାଫ ଦେଇଛି ବହୁତ କରିବା ପାଇଁ, ଗ୍ରାଫ ଖାତା 10 ଟଙ୍କିଆ, ହଁ କଟିଯାଇଛି ଯଦି ଚଳିବ କିଛି ଅସୁବିଧା ନାହିଁ ହେଲା, କିନ୍ତୁ ମୋ ମତରେ ପଢିଦେବାଟା ଭଲ, କାହିଁକି ନା କାଳେ ଭବିଷ୍ୟତକୁ ଦରକାର ପଡିବ, କଟିଯାଇଛି ସିନା କିନ୍ତୁ ଭବିଷ୍ୟତକୁ ତ ପାଠ କଟିବନି ନା। ଆଚ୍ଛା ହଉ ତାହେଲେ ଠିକ ଅଛି, ଯଦି କଟିଯାଇ ତମେ କହୁଛ ଥାଉ, ତାପରେ ସମ୍ଭାବ୍ୟତା ପଢିଦେଲେ ଆମ ଗଣିତ ପୁରା ସମ୍ପୂର୍ଣ୍ଣ ସଜିବ ହେଲା, ଆଲଜେବ୍ରା ତ ସେମିତି ଆମର ପରିମିତି ଅଙ୍କନ ଏଗୁଡାକ ସଜାଇଛି, ଖାଲି ତ୍ରିକୋଣମିତି ଅଛି, ତ୍ରିକୋଣମିତିଟାକୁ ଆମେ ସାଧବା ହେଲା।